ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରାପାର୍ଟି କେଉଁଠି, କାହାର କେଉଁ ନାଟକ। ଆଜି ହେଉଛି ଡିସେମ୍ବର 26, 2024 ଗୁରୁବାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ ଆପଣଙ୍କୁ ଆୟସନା ଟିଭିକୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏମିତି ସବୁଦିନ ଯାତ୍ରା ଆପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ ସୂଚନା। ଯାତ୍ରା ସିଂହବାହିନୀ। ପ୍ରଥମ ରଜନୀ, ନିମାପଡ଼ା, ପୁରୀ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରା ବାଦଶାହ, କୋଣାର୍କ ଗଣନାଟ୍ୟ। ପଞ୍ଚମ ରଜନୀ, ବାଲିଗୁଡ଼ା, କନ୍ଧମାଳ। ଆଜିର ନାଟକ ମିତଲ ତତେ ମିଛ ମୋତେ ସତ। ଯାତ୍ରା ମୌଡ଼ମଣି, ଶିବାନୀ ଗଣନାଟ୍ୟ। ତୃତୀୟ ରଜନୀ, ସରସ୍ୱତୀପୁର, ସମ୍ବଲପୁର, ବାଲେଶ୍ୱର। ଆଜିର ନାଟକ ରଙ୍ଗ ବଜାରର ରଙ୍ଗନାୟିକା। ଯାତ୍ରା ଯାଜ୍ଞସେନୀ। ପ୍ରଥମ ରଜନୀ, ରୂପ ଯାତ୍ରା ପଡ଼ିଆ, ଚୌଦ୍ୱାର, କଟକ। ଆଜିର ନାଟକ ପାଞ୍ଚପତିରେ ମୁଁ ସତୀ। ଯାତ୍ରା ରଙ୍ଗମହଲ। ପ୍ରଥମ ରଜନୀ, ନରିସ, ନିଆଳି, କଟକ। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଅପେରା ଅଶୋକ ସମ୍ରାଟ। ପଞ୍ଚମ ରଜନୀ, ନଅଗାଁ କ, ବଲାଙ୍ଗୀର। ଆଜିର ନାଟକ ପାନ୍ଥଶାଳା। ଯାତ୍ରା ମୌଡ଼ମଣି, ଗୌରୀ ଗଣନାଟ୍ୟ। ଚତୁର୍ଥ ରଜନୀ, ଉଲୁଣ୍ଡା, ସୋନପୁର। ଆଜିର ନାଟକ ଏମିତି ଜୀବନ ଶେଷ କୋଉଠି। ଯାତ୍ରା ଧଉଳି। ଶେଷ ରଜନୀ, କୁଆଖିଆ, ଯାଜପୁର। ଆଜିର ନାଟକ କେମିତି କହିବି ରାତିର କଥା। ଯାତ୍ରା ଜୁଏଲ, ସ୍ୱର୍ଣ୍ଣ ମନ୍ଦିର। ପ୍ରଥମ ରଜନୀ, ଡାଙ୍ଗମାଳ, ରାଜନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ରାଜଧାନୀ ଅପେରା। ତୃତୀୟ ରଜନୀ, କେଏସପୁର, ରାୟଗଡ଼ା। ଆଜିର ନାଟକ ରାତି କଥା ଛାତିରେ ଥାଉ। ତାରିଣୀ ଗଣନାଟ୍ୟ। ତୃତୀୟ ରଜନୀ, ଡିଏନକେ ଖେଳପଡ଼ିଆ, ମାଲକାନଗିରି। ଆଜିର ନାଟକ ଠକିଦେଲ ବନ୍ଧୁ ହାଟ ମଝିରେ। ଯାତ୍ରା ଇନ୍ଦ୍ରଭୁବନ। ଶେଷ ରଜନୀ, ଶାଗୁନବାଡ଼ି, ସିନାପାଲି, କଳାହାଣ୍ଡି। ଆଜିର ନାଟକ ଏତେ ଭଲ ପାଅ ନାହିଁ। ଯାତ୍ରା ସ୍ୱପ୍ନମହଲ। ଶେଷ ରଜନୀ, ଉଲୁଣ୍ଡା, ସୋନପୁର। ଆଜିର ନାଟକ ଶେଷ ସାକ୍ଷୀ, ଚକା ଆଖି। ଯାତ୍ରା ସମ୍ରାଟ, ତୁଳସୀ ଗଣନାଟ୍ୟ। ତୃତୀୟ ରଜନୀ, ପାଲବଣୀ, ବାରିପଦା, ମୟୂରଭଞ୍ଜ। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟ। ପ୍ରଥମ ରଜନୀ, ବେଲଗୁଣ୍ଠା, ଗଞ୍ଜାମ। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ପାର୍ବତୀ ଗଣନାଟ୍ୟ। ପ୍ରଥମ ରଜନୀ, ଉମରକୋଟ, ନବରଙ୍ଗପୁର। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ। ଯାତ୍ରାଶ୍ରୀ, ବିଶ୍ୱ ଦରବାର। ତୃତୀୟ ରଜନୀ, ବରାଙ୍ଗ, ଛେନାପଦୀ, କେନ୍ଦୁଝର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମ ରଜନୀ, ସଜନାଗଡ଼, ବାଲେଶ୍ୱର। ଆଜିର ନାଟକ ନଖି ନାନୀ ପୁଅ ଭଗିଆ। ଯାତ୍ରା ସ୍ୱର୍ଣ୍ଣମହଲ। ପ୍ରଥମ ରଜନୀ, ପଲସରା, ଗଞ୍ଜାମ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ଗ୍ରାଣ୍ଡମହଲ। ଦ୍ୱିତୀୟ ରଜନୀ, ହାଟ, ବାଣପୁର, ଦୁହୁରିଆ, କେନ୍ଦ୍ରାପଡ଼ା। ଆଜିର ନାଟକ ଧନ ତମେ ଭଲରେ ଥାଅ। ଯାତ୍ରା ଦୁର୍ଗା ମନ୍ଦିର। ତୃତୀୟ ରଜନୀ, ପଞ୍ଚୁପଲ୍ଲୀ, ଶାଳବଣୀ, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ଡିଏସ୍ପି ଦୁର୍ଗା। ଯାତ୍ରା ରାଜନନ୍ଦିନୀ। ତୃତୀୟ ରଜନୀ, ଉଲିକୁପା, ଭବାନୀପାଟଣା, କଳାହାଣ୍ଡି। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ମଧୁବାସନ୍ତୀ ଗଣନାଟ୍ୟ। ତୃତୀୟ ରଜନୀ, କେନ୍ଦୁମୁଣ୍ଡା, ସିନାପାଲି। ଆଜିର ନାଟକ ମାନୁ ନୂଆବୋଉ ସାନୁ ଦିଅର। ଦୁର୍ଗାଶ୍ରୀ ଗଣନାଟ୍ୟ। ପଞ୍ଚମ ରଜନୀ, ସର୍ଗିଗୁଡ଼ା, କଳାହାଣ୍ଡି। ଆଜିର ନାଟକ ସବୁ ପର ଜଗା ନିଜର। ଯାତ୍ରା କଳିଙ୍ଗ କନ୍ୟା। ଦ୍ୱିତୀୟ ରଜନୀ, ଚାଟ୍ରା, ହରିଡ଼ାପାଳ, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ତ ଗପ ମିଠା ତ ପାପ ମିଠା। ଯାତ୍ରା ଦରବାର। ତୃତୀୟ ରଜନୀ,
ଅଲଣାହାଟ ଜଗତସିଂହପୁର। ଆଜିର ନାଟକ ବଡ଼ ଦଗାଦିଆ କଳା ସାନ୍ତେ। ଯାତ୍ରା ମା ଜଗତଜନନୀ। ପ୍ରଥମ ରଜନୀ ଖଲିଆପାଲି ବରଗଡ଼। ଆଜିର ନାଟକ ତୁମକୁ କହି ଲାଭ ନାହିଁ। ବନଦୁର୍ଗା ଗଣନାଟ୍ୟ। ଦ୍ୱିତୀୟ ରଜନୀ ଦାସିଗାଁ ଜୁନାଗଡ଼ କଳାହାଣ୍ଡି। ଆଜିର ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ପତିତପାବନ ଅପେରା। ତୃତୀୟ ରଜନୀ ଠାକୁରମୁଣ୍ଡା ମୟୂରଭଞ୍ଜ। ଆଜିର ନାଟକ ଭୁଲ କରିଛି କାନ ଧରୁଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଜି ଅପ୍ ଅଛି। ଅପେରା ଚକୋଲେଟ୍ ପରିବାର। ଆଜି ଅପ୍ ଅଛି। ଅପେରା ଓଂ ଶ୍ରୀ। ଆଜି ଅପ୍ ଅଛି। ଅପେରା ସୌମ୍ୟାଶ୍ରୀ। ଆଜି ଅପ୍ ଅଛି। ଅପେରା ମା ଶିବାନୀ। ଆଜି ଅପ୍ ଅଛି। ପୁରୁଷୋତ୍ତମ ଅପେରା ଆଜି ଅପ୍ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଚଲାପଥ ଆପଣଙ୍କର ସୁଖମୟ ହେଉ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।